ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଏଇ ଦୁନିଆର ସବୁଠାରୁ ବଡ଼ ସତ୍ୟ ହେଉଛି ଆମର ମୃତ୍ୟୁ। ଏଇ ସତ୍ୟକୁ ମଣିଷ ଚାହିଁଲେ ବି ଅସ୍ୱୀକାର କରିପାରିବ ନାହିଁ। ହିନ୍ଦୁ ଧର୍ମର ନିୟମ, ମଣିଷ ମରିବା ପରେ ତାହାର ଶବକୁ ଅଗ୍ନି ଦ୍ୱାରା ଦାହ ସଂସ୍କାର କରିଦିଆଯିବ। ତେବେ ଆଜି ଆମେ ଜାଣିବା ମର ଶରୀର ଜଳିଯିବା ପରେ ମୃତ ଆତ୍ମା ସହିତ କ'ଣ ହୁଏ। ଗରୁଡ଼ ପୁରାଣ ଅନୁଯାୟୀ, ଶରୀରରୁ ପ୍ରାଣ ଯିବା ପରେ ସେହି ସ୍ଥାନରେ ଉପସ୍ଥିତ ଥିବା ଯମଦୂତଗଣ ଆତ୍ମାକୁ ମାତ୍ର ଗୋଟିଏ ଦିନ ପାଇଁ ଯମପୁରକୁ ନେଇଯାଆନ୍ତି। ଏହି 24 ଘଣ୍ଟା ମଧ୍ୟରେ ମୃତକ ବ୍ୟକ୍ତିର ସ୍ୱଜନଗଣ ଦାହ ସଂସ୍କାର ଏବଂ ଅନ୍ୟାନ୍ୟ କର୍ମକୁ ସମ୍ପାଦନ କରିଥାନ୍ତି। ଆତ୍ମାକୁ ତାହାର ଭଲ କର୍ମ ଏବଂ ଖରାପ କର୍ମ ବିଷୟରେ ଜଣାଇବା ପରେ ଯମଦୂତଗଣ ଆତ୍ମାକୁ ତାହାର ନିଜ ଗୃହରେ ଆଣି ଛାଡ଼ି ଦିଅନ୍ତି। ଏହାପରେ ଆତ୍ମା 13 ଦିନ ପର୍ଯ୍ୟନ୍ତ ନିଜର ପରିବାର ଲୋକଙ୍କ ସହ ରହିଥାଏ। ଏହାପରେ ଯମଦୂତଗଣ ପୁନର୍ବାର ଆତ୍ମାକୁ ଯମପୁରକୁ ନେଇଯାଆନ୍ତି। ଏହାପରେ ଆତ୍ମାକୁ ତିନୋଟି ଦ୍ୱାର ସମ୍ମୁଖରେ ଛିଡ଼ା କରିଦିଆଯାଏ। ପ୍ରଥମ ମାର୍ଗ ହେଉଛି ଅର୍ଚି ମାର୍ଗ, ଅର୍ଥାତ୍ ସ୍ୱର୍ଗପୁରକୁ ମାର୍ଗ। ଦ୍ୱିତୀୟ ମାର୍ଗ ହେଉଛି ଧୂମ୍ର ମାର୍ଗ, ଯାହାକୁ ପିତୃଲୋକର ମାର୍ଗ ବୋଲି କୁହାଯାଏ, ଏବଂ ତୃତୀୟ ମାର୍ଗ ହେଉଛି ବିନାଶ ମାର୍ଗ, ଯାହାକୁ ନର୍କପୁରୀର ମାର୍ଗ ବୋଲି କୁହାଯାଏ। ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ନିଜର ପାପ ଏବଂ ପୁଣ୍ୟକୁ ଭୋଗିବା ପରେ ଆତ୍ମାକୁ ପୁନର୍ବାର ପୃଥିବୀ ପୃଷ୍ଠରେ ଜନ୍ମ ନେବାକୁ ପଡ଼ିଥାଏ। ମୃତ୍ୟୁ ପରେ ଯମଲୋକର ମାର୍ଗରେ ଆତ୍ମାକୁ ଅନେକ ପ୍ରକାରର ବାଧାବିଘ୍ନକୁ ସାମ୍ନା କରିବାକୁ ପଡ଼ିଥାଏ। ଏହି ବାଧାବିଘ୍ନମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ବୈତରଣୀ ନଦୀ। ଯେଉଁମାନେ ପୁଣ୍ୟାତ୍ମା ହୋଇଥାନ୍ତି ଏବଂ ନିଜର ଜୀବନରେ ଗୋଦାନ ଏବଂ ଭୂମିଦାନ କରିଥାନ୍ତି, ସେମାନଙ୍କୁ ଏହି ନଦୀକୁ ପାର କରାଇବା ପାଇଁ ନିଜେ ଗୋମାତା ସେଠାରେ ପ୍ରକଟ ହୁଅନ୍ତି। ଗୋମାତାଙ୍କ ଲାଞ୍ଜକୁ ଧରିନେଇ ମୃତ ଆତ୍ମା ବୈତରଣୀ ନଦୀକୁ ଅତି ସହଜରେ ପାର ହୋଇଯାଏ। କିନ୍ତୁ ଯେଉଁମାନଙ୍କର ପୁଣ୍ୟବଳ ନଥାଏ, ସେମାନେ ଏହି ବୈତରଣୀ ନଦୀରେ ବହୁତ ପ୍ରତାଡ଼ିତ ହୋଇଥାନ୍ତି। ଗରୁଡ଼ ପୁରାଣରେ ନିଜେ ପକ୍ଷୀରାଜ ଶ୍ରୀହରିଙ୍କୁ ପଚାରିଛନ୍ତି, ହେ ପ୍ରଭୁ, ମୃତ୍ୟୁଲୋକ ଏବଂ ଯମଲୋକ ମଧ୍ୟରେ ଯେଉଁ ବୈତରଣୀ ନଦୀ ସ୍ଥିତ ଅଛି, ତାହା ସହ ଜୀବାତ୍ମାର କ'ଣ ସମ୍ପର୍କ ରହିଛି? ଏହି ନଦୀରେ ତାକୁ କାହିଁକି କଷ୍ଟ ଭୋଗିବାକୁ ପଡ଼ିଥାଏ? ଗରୁଡ଼ଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପ୍ରଭୁ ଶ୍ରୀହରି ନାରାୟଣ କହୁଛନ୍ତି, ହେ ଗରୁଡ଼, ଯେଉଁ ପାପୀ ଆତ୍ମା ଏହି ନଦୀରେ ପ୍ରବେଶ କରନ୍ତି, ସେମାନେ ଗରମ ଜଳପାତ୍ରରେ ଥିବା ଜଳରେ ପଡ଼ିଲା ଭଳି ଅନୁଭବ କରନ୍ତି। ତା ସହ ଏହି ନଦୀରେ ଅସଂଖ୍ୟ କୀଟାଣୁ ଏବଂ ଜୀବାଣୁ ବାସ କରୁଥାନ୍ତି ଏବଂ ଭୟଙ୍କର ରକ୍ତପିପାସୁ ଜଳଜୀବମାନେ ଏହି ନଦୀରେ ଭରି ହୋଇ ରହିଥାନ୍ତି। ଏମାନଙ୍କ ମଧ୍ୟରେ ଜୀବାତ୍ମାକୁ ସମସ୍ତ ପ୍ରକାର କଷ୍ଟକୁ ଭୋଗ କରି ଯମଦ୍ୱାର ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିଥାଏ। ଯେଉଁ ମଣିଷର ପାପ ଅଧିକ ଥାଏ, ତାକୁ ନର୍କକୁ ଯିବାକୁ ହୁଏ। ଯାହାର ପୁଣ୍ୟବଳ ଅଧିକ ଥାଏ, ତାକୁ ସ୍ୱର୍ଗକୁ ଯିବାକୁ ପଡ଼ିଯାଏ। ଖରାପ କର୍ମ କରିଥିବା ଲୋକକୁ ଯମପୁରରେ ନିଜର ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିଥାଏ ଏବଂ ଭଲ କର୍ମ କରିଥିବା ଲୋକକୁ ସ୍ୱର୍ଗରେ ସମସ୍ତ ପ୍ରକାରର ସୁଖ ଏବଂ ସୁବିଧା ସହ ରଖାଯାଏ। ପୁଣ୍ୟାତ୍ମା ବ୍ୟକ୍ତିଙ୍କୁ ନିଜେ ଯମରାଜ ସ୍ୱର୍ଗପୁର ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଥାନ୍ତି ଏବଂ ପାପୀ ଆତ୍ମାକୁ ଯମଦୂତମାନେ ଟାଣି ଟାଣି ଯମଦ୍ୱାର ପର୍ଯ୍ୟନ୍ତ ନେଇଥାନ୍ତି।